ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର ଲତା ଚୌକ ଠାରେ। କିଛି ଲୋକ ଏହାକୁ ବୀଣା ଚୌକ ମଧ୍ୟ କୁହନ୍ତି। ପଛରେ ଆପଣ ପୁରା ଦେଖିପାରୁଥିବେ, ଇଏ ବୀଣାର ଚିତ୍ର ଦେଖିପାରୁଥିବେ। ଇଏ ଲତା ମଙ୍ଗେସ୍କରଙ୍କ ସ୍ମୃତିରେ ଏହାକୁ ବନାଯାଇଛି। ଏ ବୀଣା ହେଉଛି ସଙ୍ଗୀତର ପ୍ରତୀକ, ଏ ବୀଣା ହେଉଛି ସରସ୍ୱତୀଙ୍କର ପ୍ରତୀକ। ପୁରା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଲତା ଚୌକ। ଆଉ ଯଦି ଆପଣ ଏହାର ପଛକୁ ଦେଖିବେ, ଏହା ପଛରେ ଯେଉଁ ରାସ୍ତା ରହିଛି ସେ ରାମ ପେଡ଼ିକୁ ରାସ୍ତା ରହିଛି। ମାନେ ଯେଉଁଠି ଆପଣ ଯୋଗୀ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଆପଣ ଦୀପୋତ୍ସବ ମନାଉଥିବାର ଚିତ୍ର ଆପଣ ଦେଖିଥିବେ, ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଇଏ ହେଉଛି ଅଯୋଧ୍ୟାର ସେଣ୍ଟର ଅଫ ଫୋକାଲ ପଏଣ୍ଟ। ଯେଉଁମାନେ ବି ଆସନ୍ତି ସେମାନେ ଏଠାରେ ସେଲ୍ଫି ନିଅନ୍ତି। ଆଉ ଯଦି ମୁଁ ଏପଟ କଥା କହିବି, ମୋର ବାଁ ପଟକୁ ଯଦି ଆପଣ ଯିବେ, ତାହେଲେ ମୋ ବାଁ ପଟେ ଦେଖିଲେ ଆପଣ ହନୁମାନଗଡ଼ି ଏବଂ ରାମ ମନ୍ଦିରକୁ ପୁରା ରାସ୍ତା ପାଇପାରିବେ। ଯେଉଁଭଳି ଭାବେ ପୁରା ଏଇ ବାଁ ପଟର ରାସ୍ତା ରହିଛି, ବାଁ ପଟ ଦେଇକି ଗଲେ ଆପଣ ରାମ ଜନ୍ମଭୂମି ପହଞ୍ଚି ପାରିବେ, ତା ସହିତ ହନୁମାନଗଡ଼ି ମଧ୍ୟ ପହଞ୍ଚି ପାରିବେ। ମୋ ସହଯୋଗୀ ଅଞ୍ଜନକୁ କହିବି ପୁରା ଚିତ୍ର ଦେଖେଇବେ। ଏ ଚିତ୍ର ହେଉଛି ପୁରା ଅଯୋଧ୍ୟାର, ଏ ଚିତ୍ର ହେଉଛି ଲତା ଚୌକ ବା ବୀଣା ଚୌକର ଚିତ୍ର। ଆପଣ ଯେଉଁଭଳି ଭାବେ ଦେଖିପାରୁଥିବେ, ଏପଟେ ଆପଣଙ୍କୁ ଦେଖେଇବି, ଆପଣ ଇନଷ୍ଟାଗ୍ରାମ ରିଲ୍ସ ହଉ କି ଫେସବୁକ୍ ରିଲ୍ସ ହଉ, ସବୁଠି ଆପଣ ଏ ସୂର୍ଯ୍ୟସ୍ତମ୍ଭକୁ ଦେଖୁଥିବେ। କ୍ୟାମେରା ପର୍ସନଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଇଏ ହେଉଛି ପୁରା ସୂର୍ଯ୍ୟସ୍ତମ୍ଭର ଚିତ୍ର। ଆମେ ଆପଣଙ୍କୁ ପୁରା ସୂର୍ଯ୍ୟସ୍ତମ୍ଭ ଦେଖେଇବୁ, ପୁରା ପାଖରୁ ସୂର୍ଯ୍ୟସ୍ତମ୍ଭ ଦେଖେଇବୁ। ଏବଂ ପୁରା ସୂର୍ଯ୍ୟସ୍ତମ୍ଭରେ କ'ଣ କ'ଣ ରହିଛି, କେଉଁ କେଉଁ ଜିନିଷକୁ ନେଇକି ସୂର୍ଯ୍ୟସ୍ତମ୍ଭ ବନା ହେଇଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ପୁରା ଦେଖେଇବୁ। ଇଏ ଦେଖିପାରୁଥିବେ ଉପରେ ପୁରା ସୂର୍ଯ୍ୟ ରହିଛନ୍ତି, ଏବଂ ଯେତେବେଳେ ସନ୍ଧ୍ୟା ହୋଇଯାଏ ସେତେବେଳେ ଆଲୋକୀକରଣ ହୁଏ ଏବଂ ପୁରା ପ୍ରଜ୍ୱଳିତ ହେଲା ଭଳି ଦିଶେ। ସତରେ ଲାଗେ ଯେମିତି ସୂର୍ଯ୍ୟ ନିଜେ ସେଠାରେ ପ୍ରଜ୍ୱଳିତ ହେଉଛନ୍ତି। ଏବଂ ପୁରା ଚିତ୍ର ଦେଖିପାରୁଥିବେ, ସୂର୍ଯ୍ୟଙ୍କର ତଳେ ଜୟ ଶ୍ରୀରାମ ଲେଖା ହେଇଛି ଏବଂ ହନୁମାନଙ୍କର ଗଦାର ଚିତ୍ର ରହିଛି। ଏଭଳି ଭାବେ ଆପଣ ପୁରା ଚିତ୍ର କ୍ୟାମେରା ପର୍ସନଙ୍କୁ କହିବି ଦେଖେଇବେ। ସୂର୍ଯ୍ୟସ୍ତମ୍ଭର ଟିକେ ତଳକୁ ଆପଣ ଦେଖିପାରୁଥିବେ ଜୟ ଶ୍ରୀରାମ ଲେଖା ହେଇଛି ଏବଂ ହନୁମାନଙ୍କ ଗଦାର ଚିତ୍ର ରଖା ହେଇଛି। ଇଏ ହେଉଛି ସୂର୍ଯ୍ୟସ୍ତମ୍ଭ, ଇଏ ହେଉଛି ସୂର୍ଯ୍ୟସ୍ତମ୍ଭର ରାସ୍ତା। ଏବଂ ଏପଟେ ମଧ୍ୟ ଆପଣ ଯଦି ଚିତ୍ର ଦେଖେଇବେ, ଏଠାରେ ହନୁମାନଙ୍କର ଚିତ୍ର ରହିଛି। ପ୍ରତ୍ୟେକଟି ଅଯୋଧ୍ୟାର ପ୍ରତ୍ୟେକଟି ଗଳି କନ୍ଦିରେ, ପ୍ରତ୍ୟେକଟି ୱାଲ୍ରେ, ପ୍ରତ୍ୟେକଟି କାନ୍ଥରେ ଆପଣ ଇତିହାସ ପାଇବେ। ପ୍ରତ୍ୟେକଟି କାନ୍ଥରେ ଆପଣ କିଛି ନା କିଛି କଣ୍ଟେଣ୍ଟ ପାଇଯିବେ। ପ୍ରତ୍ୟେକଟି ଜାଗାକୁ ଏଠାରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେଉଁଭଳି ଭାବେ ପୁରା ଚିତ୍ରରେ ସମସ୍ତେ ଶେଷ ପର୍ଯ୍ୟାୟରେ ରହିଛି ପୁରା କାର୍ଯ୍ୟ, କାହିଁକି ନା ଆଉ କିଛି ଦିନର ଅପେକ୍ଷା ରହିଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏବଂ ଯଦି ସଡ଼କ କଥା ଆପଣଙ୍କୁ କହିବି, ଆପଣ ଯଦି ସଡ଼କ କଥା ଦେଖିବେ, ଆପଣମାନେ ଦେଖିପାରୁଥିବେ କି ଟୁ ଲେନ୍ ପୁରା ସଡ଼କ ବନାଯାଇଛି, ସେପଟେ ଏବଂ ଏପଟେ ପୁରା ରାସ୍ତାକୁ ଚଉଡ଼ା କରାଯାଇଛି। ଯାହାକି ଆପଣ ଯଦି ପୂର୍ବରୁ ଅଯୋଧ୍ୟା ଆସିଥାନ୍ତେ, ପୂର୍ବରୁ ଅଯୋଧ୍ୟାକୁ ଦେଖିଥାନ୍ତେ, ତାହେଲେ ହୁଏତ ଆପଣ ରାସ୍ତା ଦେଖିପାରିନଥାନ୍ତେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ରାସ୍ତା ପୁରା ଟୁ ଲେନ୍ର ରାସ୍ତା ବନାଯାଇଛି। ଆପଣ ଯଦି ଷ୍ଟ୍ରିଟ୍ ଲାଇଟ୍କୁ ବି ଲକ୍ଷ୍ୟ କରିବେ, କ୍ୟାମେରା ପର୍ସନ ଅଞ୍ଜନକୁ କହିବି ଆପଣ ଷ୍ଟ୍ରିଟ୍ ଲାଇଟ୍କୁ ଟିକେ ଦେଖେଇବେ। ଏ ଷ୍ଟ୍ରିଟ୍ ଲାଇଟ୍ରେ ବି ଆପଣ କିଛି ନା କିଛି ଧର୍ମର ସଙ୍କେତ ପାଇବେ। ଯଦି ଷ୍ଟ୍ରିଟ୍ ଲାଇଟ୍ର ପୁରା ଟପ୍କୁ ଆପଣ ଦେଖିବେ, ସେଠାରେ ରାମଲାଲାଙ୍କର ମଥାରେ ଯେଉଁ ତିଲକ ଲାଗେ ସେଠାରେ ପୁରା ଦର୍ଶାଯାଇଛି, ଏ ପୁରା ତିଲକର ଚିତ୍ର ରହିଛି। ଇଏ ବି ଆମ ହିନ୍ଦୁ ସଂସ୍କୃତି, ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ପରମ୍ପରାକୁ କେଉଁଠି ନା କେଉଁଠି ସୂଚାଉଛି। ଇଏ ରାସ୍ତା ପୁରା ସୂର୍ଯ୍ୟସ୍ତମ୍ଭର ରାସ୍ତା। ଯେଉଁଭଳି ଭାବେ କହୁଥିଲି, ଆପଣ ଯଦି ବାମ ପଟକୁ ଯିବେ ତାହେଲେ ଆପଣ ରାମ ଜନ୍ମଭୂମି ଏବଂ ହନୁମାନଗଡ଼ିର ରାସ୍ତା ପାଇବେ। ଏବଂ ଯଦି ପଛକୁ ଆପଣ ଯିବେ, ବା ସେ ଯେଉଁ ବୀଣା ଚୌକ ବୀଣା ରହିଥିଲା ଯେଉଁଠି, ପଛକୁ ଆପଣ ଗଲେ ଆପଣ ରାମ ପେଡ଼ିର ଚିତ୍ର ଦେଖିବାକୁ ପାଇବେ। ପୁରା ଦେଖିପାରୁଥିବେ, ଇଏ ହେଉଛି ପୁରା ଅଯୋଧ୍ୟା ନଗରୀ। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ସବୁଠି ସୂର୍ଯ୍ୟସ୍ତମ୍ଭ ରହିଛି, ସବୁଠି ଷ୍ଟ୍ରିଟ୍ ଲାଇଟ୍ରେ ଉପରେ ରାମଲାଲାଙ୍କର ତିଲକର ଫଳକ ରହିଛି। ଇଏ ଥିଲା ପୁରା ସୂର୍ଯ୍ୟସ୍ତମ୍ଭ ଏବଂ ପୁରା ଲତା ଚୌକରେ ଚିତ୍ର। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।